ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆମେ ସମସ୍ତେ ନିଜ ଜୀବନକୁ ଏକ ଭଲ ଉପାୟରେ ବଞ୍ଚିବାକୁ ଚେଷ୍ଟା କରୁ। ସମସ୍ତେ ଚାହାନ୍ତି ଯେ ସେମାନଙ୍କୁ ଜୀବନରେ କେବେ ବି କୌଣସି ପ୍ରକାରର ସମସ୍ୟା ନ ଆସୁ ବୋଲି। ଜୀବନରେ ସବୁକିଛି ଏକ ଶୃଙ୍ଖଳିତ ଭାବରେ ଚାଲିଥାଉ। କିନ୍ତୁ ଏହା ସତ୍ତ୍ୱେ ଅନେକ ସମୟରେ ଦେଖାଯାଏ ଯେ ଆମେ ଜୀବନରେ ଅନେକ ପ୍ରକାରର ସମସ୍ୟା ରହିଥାଏ। ଫଳରେ ଆର୍ଥିକ ସଙ୍କଟ ଆସିବାରେ ଲାଗିଥାଏ। ଛୋଟ ଛୋଟ ପ୍ରସଙ୍ଗରେ ପରିବାରରେ ଯୁକ୍ତି ଲାଗି ରହିଥାଏ। ଏହା ବ୍ୟତୀତ ପରିବାର ସଦସ୍ୟ ଅସୁସ୍ଥ ମଧ୍ୟ ହେବା ଆରମ୍ଭ କରନ୍ତି। କଣ ଆପଣମାନେ ଏହି ବିଷୟରେ ଚିନ୍ତା କରିଛନ୍ତି କି ଏହି ସବୁ ସମସ୍ୟା କେଉଁ କାରଣରୁ ଘଟୁଛି? ଯଦିଓ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ସବୁକିଛି କରୁଛନ୍ତି, କିନ୍ତୁ ଏହି ସମସ୍ୟାଗୁଡ଼ିକ ଆପଣଙ୍କୁ ଛାଡ଼ିବାର ନାମ ହିଁ ନେଉନାହାନ୍ତି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସବୁ ଆପଣଙ୍କ ଶୋଇବା ଶୈଳୀ ସହିତ ଜଡ଼ିତ ଅଟେ। ହଁ, ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ସବୁ ସମସ୍ୟା ଜଣେ ବ୍ୟକ୍ତିର ଶୋଇବା ସହିତ ଜଡ଼ିତ ଥାଏ ବୋଲି। ଆଜି ଏହି ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ରଖିବା ଉଚିତ ନୁହେଁ, ନଚେତ୍ ଜୀବନରେ ଖରାପ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି 5ଟି ଜିନିଷ କଣ। ଖବରକାଗଜ ଏବଂ ବହିକୁ ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଖବରକାଗଜ, ବହି କିମ୍ବା ପତ୍ରିକାକୁ ରାତିରେ ତକିଆ ତଳେ ରଖି ଶୋଇବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତି ଏହା କରନ୍ତି, ତେବେ ଏହି କାରଣରୁ ସେ ସର୍ବଦା ଚାପରେ ହଜିଯାଆନ୍ତି, ଯାହା ତାଙ୍କର ସମ୍ପୂର୍ଣ୍ଣ ରୁଟିନ୍ ଉପରେ ପ୍ରଭାବ ପକାଇଥାଏ। ଏହି କାରଣରୁ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ସେତେବେଳେ ଆପଣ ଖବରକାଗଜ ଏବଂ ବହି ଉଠାଇ ସଠିକ୍ ସ୍ଥାନରେ ରଖିବା ଉଚିତ। ସବୁବେଳେ ଔଷଧକୁ ଦୂରରେ ରଖି ଶୋଇବା ଉଚିତ। ପ୍ରାୟତଃ ଦେଖାଯାଏ ଯେ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ ମୁଣ୍ଡ ଉପରେ ଔଷଧ ରଖି ଶୋଇବାକୁ ଯାଆନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହି ପଦ୍ଧତିଟି ବହୁତ ଭୁଲ ବୋଲି କୁହାଯାଇଛି। ଏହାର ଅର୍ଥ ହେଉଛି ଆପଣ ଔଷଧକୁ କେତେ ଭଲ ପାଆନ୍ତି। ଏପରି ପରିସ୍ଥିତିରେ ଔଷଧ ଏବଂ ରୋଗ ଆପଣଙ୍କୁ ସାରା ଜୀବନ ଛାଡ଼ିପାରିବ ନାହିଁ। ଏହି କାରଣରୁ ନକାରାତ୍ମକ ଶକ୍ତି ମଧ୍ୟ ଜୀବନରେ ବୁଲିବା ଆରମ୍ଭ କରେ। ସେଥିପାଇଁ ଶୋଇବା ପୂର୍ବରୁ ତୁମଠାରୁ ଔଷଧ ଦୂରେଇ ଦେବା ପରେ ହିଁ ଆପଣ ଶୁଅନ୍ତୁ। ଇଲେକ୍ଟ୍ରୋନିକ୍ ଜିନିଷ ଠାରୁ ଦୂରେଇ ଶୁଅନ୍ତୁ। ଯେହେତୁ ଆମେ ସମସ୍ତେ ଜାଣୁ ମୋବାଇଲ ଫୋନ୍, ସ୍ମାର୍ଟ ୱାଚ୍ ଏବଂ ଲାପଟପ୍ ଜୀବନର ଏକ ଜରୁରୀ ଅତ୍ୟାବଶ୍ୟକ ଅଂଶ ହୋଇପାରିଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଶୋଇବା ପୂର୍ବରୁ ଏହି ଜିନିଷଗୁଡ଼ିକ ସହିତ ବହୁତ ସମୟ ବିତାନ୍ତି। ଏହା ପରେ ସେ ତାହାକୁ ନିଜ ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତି। ଯଦି ଆପଣ ମଧ୍ୟ ଏପରି ଭୁଲ କରୁଛନ୍ତି, ତେବେ ଯଥାଶୀଘ୍ର ଏହାକୁ ପରିବର୍ତ୍ତନ କରନ୍ତୁ। ପାଣି ବୋତଲ ତଳେ ଟିକେ ଦୂରରେ ରଖି ଶୁଅନ୍ତୁ। ଅନେକ ଲୋକଙ୍କର ଏକ ଅଭ୍ୟାସ ଅଛି ଯେ ସେମାନେ ଶୋଇବା ସମୟରେ ରାତିରେ ବାରମ୍ବାର ପାଣି ପିଅନ୍ତି। ଏହି କାରଣରୁ ସେ ପ୍ରାୟତଃ ତାଙ୍କ ପାଖରେ ଏକ ବୋତଲ ପାଣି କିମ୍ବା ବାସନ ସହିତ ଶୋଇଥାନ୍ତି। କିନ୍ତୁ ଏହି ଅଭ୍ୟାସ ବାସ୍ତୁଶାସ୍ତ୍ରରେ ଭୁଲ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜଳ ଚନ୍ଦ୍ର ସହିତ ଜଡ଼ିତ। ତେଣୁ ମୁଣ୍ଡ ପାଖରେ ପାଣି ରଖି ଶୋଇବା ଆପଣଙ୍କ ଚନ୍ଦ୍ରକୁ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ମାନସିକ ଚାପ ଏବଂ ସମସ୍ୟା ବଢ଼ିବାରେ ଲାଗେ। ପର୍ସକୁ ତକିଆ ତଳେ ରଖି ଶୁଅନ୍ତୁ ନାହିଁ। ଅନେକ ଲୋକଙ୍କର ଏପରି ଅଭ୍ୟାସ ଅଛି ଯେ ରାତିରେ ଶୋଇବା ସମୟରେ ସେମାନେ ନିଜ ପର୍ସକୁ ତକିଆ ତଳେ କିମ୍ବା ମୁଣ୍ଡ ତଳେ ରଖି ଶୋଇଥାନ୍ତି। କିନ୍ତୁ ଏହା କରିବା ଠିକ୍ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହିପରି ଶୋଇବା ଦର୍ଶାଏ ଯେ ଆପଣ ସୀମା ବାହାରେ ଲୋଭୀ ଅଟନ୍ତି। ବିଶ୍ୱାସ କରାଯାଏ ଯେ ଏହି ଉପାୟରେ ଶୋଇଥିବା ବ୍ୟକ୍ତିଙ୍କ ଘରେ ଅନାବଶ୍ୟକ ଖର୍ଚ୍ଚ ବଢିଥାଏ। ଯେଉଁ କାରଣରୁ ପରିବାରରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। କେବଳ ଏତିକି ନୁହେଁ, ସାଥୀ ସହିତ ମଧ୍ୟ ଟେନସନ ବଢିଯାଏ। ସେଥିପାଇଁ ଶୋଇବା ପୂର୍ବରୁ ପର୍ସକୁ ଦୂରରେ ରଖି ଆପଣ ଶୁଅନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।